আমি তো বহুত সাধুসন্ত কথা জানি কিন্তু হরিবন দাস দ্বিতীয় হরিবন দাস সে জীবন্ত সমাধি নেওয়া চাহুলে ଇତିହାସରେ ଦୁଇ ଜଣ ସନ୍ଥକବିଙ୍କ ନାଁ ଜାଣିଛି, ପ୍ରଥମ ସନ୍ଥକବି ଦ୍ୱିତୀୟ ସନ୍ଥକବି। ପ୍ରଥମ ସନ୍ଥକବି ହେଉଛନ୍ତି ଅଷ୍ଟାଦଶ ଶତାବ୍ଦୀର, ଆଉ ଦ୍ୱିତୀୟ ସନ୍ଥକବି ହେଉଛନ୍ତି ଏକବିଂଶ ଶତାବ୍ଦୀର ପ୍ରାରମ୍ଭ ସମୟରେ। ଏବେ ଆମେ ଯେଉଁଠି ଆସି ପହଞ୍ଚିଛୁ ସେ ହେଉଛି ଦ୍ୱିତୀୟ ସନ୍ଥକବିଙ୍କ ସିଦ୍ଧିପୀଠ, ଏହା ନାଁ ସିଦ୍ଧଗିରି। ହେଉଛି ସନ୍ଥ ହରିଦାସ, ଯାହାକୁ ହରିଦାସ ବୋଲି ଜାଣନ୍ତି, ଜାଣନ୍ତି। ଏଇଠି ସେ ସମାଧି ନେଇଛନ୍ତି, ତାଙ୍କର ଯେତେବେଳେ ଶେଷ ସମୟ ଆସିଥିଲା ସେ ଚାହୁଁଥିଲେ ଜୀବନ୍ତ ସମାଧି ନେବା ପାଇଁ, ଏବଂ ତାଙ୍କ ଶିଶୁମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ମୋତେ ଜୀବନ୍ତ ସମାଧି ଦିଅ। ଆଉ ଏଇ ସିଦ୍ଧଗିରି ପାହାଡ଼କୁ ନେଇ ହରିବନ୍ଧୁ ଦାସଙ୍କୁ ନେଇ ଅଚ୍ୟୁତାନନ୍ଦ ତାଙ୍କ ମାଳିକାରେ ଲେଖିଛନ୍ତି, ସନ୍ଥ ଅରକ୍ଷିତ ଦାସ ମଧ୍ୟ ତାଙ୍କ ମାଳିକାରେ ଏ ସିଦ୍ଧଗିରି କଥା ଲେଖିଛନ୍ତି, ଏବଂ ସନ୍ଥ ହରିଦାସଙ୍କ କଥା ଲେଖିଛନ୍ତି। ଏ ହେଉଛି ସିଦ୍ଧଗିରିର ଆଦ୍ୟପୀଠ, ଯେଉଁଥିପାଇଁ ଏ ପାହାଡ଼ର ନାଁ ସିଦ୍ଧଗିରି, ସିଦ୍ଧି ପାଇଥିବାରୁ ଏ ପାହାଡ଼ର ନାଁ ସିଦ୍ଧଗିରି। ଇଏ ହେଉଛନ୍ତି ସିଦ୍ଧେଶ୍ୱରୀ ପୂର୍ଣ୍ଣମାସୀ ଦେବୀ। ସିଦ୍ଧେଶ୍ୱରୀ ପୂର୍ଣ୍ଣମାସୀ
ଯେଉଁ ହାଡ଼ିବନ୍ ଦାସ କଥା କହୁଥିଲି, ହାଡ଼ିବନ୍ଧୁ ଦାସ ପ୍ରଥମେ ଆସି ଏଇଠି ବି ମାଆଙ୍କୁ ଆରାଧନା କରୁଥିଲେ। ଏଇ ଏଇ ଯେଉଁ ବରଗଛ ଆପଣ ଦେଖୁଛନ୍ତି, ବିଶାଳ ବରଗଛ, ପ୍ରାଚୀନ ବରଗଛ, ଏଇ ବରଗଛ ମୂଳେ ଏଇଠି ସାଧନା କରୁଥିଲେ ସନ୍ଥ ହାଡ଼ିବନ୍ଧୁ ଦାସ। କଟକ ଜିଲ୍ଲାରେ ପାହାଡ଼, ଆପଣ ଆସିବେ ଭୁବନେଶ୍ୱର ଆସିଲେ କି ଏପଟୁ ଚଣ୍ଡିଖୋଲ ଭୁବନେଶ୍ୱର ଆସିଲେ ଆପଣ ଗୋବିନ୍ଦପୁର ଛକ, ଗୋବିନ୍ଦପୁର ଛକରୁ ଡାହାଣ ପଟେ ଗଲେ ଚାରି ପାଞ୍ଚ କିଲୋମିଟର ପରେ ପଡ଼ିବ ଏହି ସିଦ୍ଧଗିରି ପାହାଡ଼। ଆପଣ ବି କେବେ ଆସିପାରିବେ ଫ୍ରି ଟୁ ଏୟାର, ବହୁତ ମସ୍ତ ଜାଗା, ବହୁତ ବଢ଼ିଆ ଲାଗୁଛି, ଏତେ ଅମ୍ଳଜାନ, ଶୁଦ୍ଧ ଅମ୍ଳଜାନ, ପୁରା ମସ୍ତ ଲାଗୁଛି। ସିଦ୍ଧଗିରି ପାହାଡ଼ ପାଖାପାଖି ଇଏ ହେଉଛି ସେଇ ପଦ୍ମପୋଖରୀ। ଏଇ ପଦ୍ମପୋଖରୀ ଯେଉଁ କଥା ଚକଡ଼ା ମଣାଣରେ, ଅଚ୍ୟୁତାନନ୍ଦ ଦାସ ଚକଡ଼ା ମଣାଣରେ ଏଇ ପଦ୍ମପୋଖରୀ କଥା ବର୍ଣ୍ଣନା କରିଛନ୍ତି। ଆଉ ଏଇ ପୋଖରୀ ସେତେବେଳେ ବସୁକଳ୍ପ ରାଜା ଥିଲେ, ଏ ଅଞ୍ଚଳର ରାଜା ଥିଲେ ବସୁକଳ୍ପ। ବସୁକଳ୍ପ ଏଇ ପୋଖରୀ ପଦ୍ମପୋଖରୀ ତୋଳିଥିଲେ, ଯେଉଁ କଥା ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି ଆମ ମାଳିକାରେ ଚକଡ଼ା ମଣାଣରେ। ଆଉ ଆଗରେ ଯେଉଁ ବିଷ୍ଣୁ ମନ୍ଦିର ଆମେ ସେ ଗୋଟେ ଯିବୁ, ସେ ବିଷ୍ଣୁ ମନ୍ଦିର ବି ସିଏ ତିଆରି କରିଥିଲେ। ବିଷ୍ଣୁ ମନ୍ଦିର ଭାଙ୍ଗି ରହିଯାଇଛି, କିନ୍ତୁ ସେଠି ଯେଉଁ ମୂର୍ତ୍ତି ଉଦ୍ଧାର କରାହେଇଛି ଆଠଭାଗପଡ଼ା ମୂର୍ତ୍ତି, ସେ ବିଷ୍ଣୁ ମନ୍ଦିରର ମୂର୍ତ୍ତି ଯେଉଁ ମନ୍ଦିର ରାଜା ବସୁକଳ୍ପ ତିଆରି କରିଥିଲେ। ଦିନ ଟିକେ ଯଦି ଆସିବେ।